ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ଆବଦ୍ଧ ଚିତ୍ରର ପରିସୀମା ଏ ବିଷୟଟିକୁ ଆଲୋଚନା କରିବା। ଠିକ ଅଛି? ତେଣୁ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ବା ମୋର ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ ଅଛି ପିଲାମାନେ? ତେଣୁ ଆଉ ଲେଟ୍ ନ କରି ବିଷୟଟିକୁ ଆରମ୍ଭ କରିବା ଏବଂ ଏହି ବିଷୟର ଇମ୍ପୋର୍ଟାଣ୍ଟ ଏମସିକ୍ୟୁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ଠିକ ଅଛି? ତେଣୁ ପିଲାମାନେ, ଯେଉଁମାନେ ଚଳିତ 2025-26 ବର୍ଷ ପାଇଁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି, ସେହିମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଠିକ ଅଛି? ତେଣୁ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଠିକ ଅଛି ପିଲାମାନେ? ତେଣୁ ଏହି ବିଷୟଟିକୁ ଦେଖିବା, କ'ଣ ରହିଛି ଏ ବିଷୟଟି ଏବଂ ଏହାର ଏମସିକ୍ୟୁ କୋଶ୍ଚିନ୍ କ'ଣ ସବୁ ରହିଛି, ଆମେ ଆଲୋଚନା କରିବା। ଓକେ ପିଲାମାନେ, ପରିସୀମା କହିଲେ ଆମେ କ'ଣ ବୁଝିବା? ଯେକୌଣସି ଗୋଟିଏ ଆବଦ୍ଧ ଚିତ୍ର। ପିଲାମାନେ, ଆବଦ୍ଧ ଚିତ୍ର କହିଲେ ମାନେ ଚାରି ପାଖରୁ ତାର ବନ୍ଦ ହୋଇଥିବା ଚିତ୍ର। ଠିକ ଅଛି? ଏହା ମନେକର ଗୋଟିଏ ଆବଦ୍ଧ ଚିତ୍ର, ଏ ଗୋଟେ ତ୍ରିଭୁଜ। ଏଇ ଯୋଉ ଆବଦ୍ଧ ଚିତ୍ରର ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟି। ମନେକର ଏଇ ତ୍ରିଭୁଜଟିର ନାମ ଆମେ ଦେବା ପିଲାମାନେ, କ, ଖ ଆଉ ଗ ତ୍ରିଭୁଜ। ଠିକ ଅଛି? ବର୍ତ୍ତମାନ ଏଇ ତ୍ରିଭୁଜଟିର ନାମ କ'ଣ ରହିଲା ନା କ, ଖ, ଗ ତ୍ରିଭୁଜ। ଏବଂ ଯୋଉ କ, ଖ, ଗ ତ୍ରିଭୁଜ ପିଲାମାନେ ଆମେ ଦେଖୁଛେ, ଆର ତିନୋଟି ବାହୁ ରହିଛି। ଏଇ ତିନୋଟି ବାହୁର ଯୋଉ ଦୈର୍ଘ୍ୟ ଗୁଡ଼ିକ ଆମେ ଦେଖିବା, ମନେକର ଆମର ଏଠାରେ କ, ଖ ବାହୁ ରହିଛି। କ, ଖ ବାହୁର ମନେକର ଦୈର୍ଘ୍ୟ, କ, ଖ ବାହୁ ଯେଉଁ ରହିଛି, ତାର ଦୈର୍ଘ୍ୟ ମନେକର ଆମକୁ ଦେଲା 4 ସେଣ୍ଟିମିଟର। ଠିକ ଅଛି? 4 ସେଣ୍ଟିମିଟର। ସେପରି ଖ, ଗ ବାହୁ ରହିଛି, ଆର ଦୈର୍ଘ୍ୟ ମନେକର ଦେଲା ଆମକୁ 4 ସେଣ୍ଟିମିଟର। ଠିକ ଅଛି? ଇଏ ଦେଲା 4 ସେଣ୍ଟିମିଟର। ଏବଂ ଯୋଉ କ, ଗ ବାହୁଟି ରହିଛି, ଏଇ ବାହୁଟି, କ, ଗ ବାହୁଟି ରହିଛି, ଏଇ ବାହୁଟିର ଦୈର୍ଘ୍ୟ ମନେକର ଦେଲା 4 ସେଣ୍ଟିମିଟର। ଏବଂ ଯେତେବେଳେ ଆମେ ଆର ପରିସୀମା ନିର୍ଣ୍ଣୟ କରିବା, ଠିକ ଅଛି, ତେଣୁ ଏଇ ଯୋଉ ବାହୁ ଗୁଡ଼ିକର ଦୈର୍ଘ୍ୟ ଆମେ କ'ଣ କରିବା ନା ଆକୁ ଆମେ ମିଶେଇ ଦବା, ଠିକ ଅଛି, ବା ସମଷ୍ଟି କରିଦବା। ଇଏ ରହିଛି 4 ସେଣ୍ଟିମିଟର ଏ ବାହୁଟି, ଅର୍ଥାତ କ, ଖ ବାହୁଟିର ଦୈର୍ଘ୍ୟ ରହିଛି 4 ସେଣ୍ଟିମିଟର ଏବଂ ଖ, ଗ ବାହୁଟିର ଦୈର୍ଘ୍ୟ ରହିଛି ମଧ୍ୟ 4 ସେଣ୍ଟିମିଟର ଏବଂ ଯୋଉ କ, ଗ ବାହୁଟିର ଦୈର୍ଘ୍ୟ ମଧ୍ୟ 4 ସେଣ୍ଟିମିଟର। ତେଣୁ ଯଦି ଆମେ ଏଇ ପରିସୀମା ପାଇବା ଏଇ ତ୍ରିଭୁଜର, ତାହେଲେ ଆମେ କ'ଣ କରିବା ନା ଏଇ ଯୋଉ ବାହୁ ଗୁଡ଼ିକର ଦୈର୍ଘ୍ୟ ଦେଇଛି, ଇଏ 4 ସେଣ୍ଟିମିଟର ମିଶାଣ ଇଏ 4 ସେଣ୍ଟିମିଟର ମିଶାଣ ଇଏ 4 ସେଣ୍ଟିମିଟର। ଠିକ ଅଛି? ଯଦି ଆମେ ଏଇ 4 ସେଣ୍ଟିମିଟର, 4 ସେଣ୍ଟିମିଟର, 8 ସେଣ୍ଟିମିଟର ଏବଂ 8 4 ଆମର ହେଇଗଲା କେତେ ନା 12 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଏଇ ତ୍ରିଭୁଜଟିର ପରିସୀମା ଆମେ ଜାଣିଲେ 12 ସେଣ୍ଟିମିଟର। ଠିକ ଅଛି? ତେଣୁ ଆମେ ଏଥିରୁ କ'ଣ ଜାଣିଲେ ଯେ ଯୋଉ ଆବଦ୍ଧ ଚିତ୍ର ଯେକୌଣସି ହଉ, ତ୍ରିଭୁଜ ହେଉ ବା ଚତୁର୍ଭୁଜ ହେଉ ବା ପଞ୍ଚଭୁଜ ହେଉ, ତାହେଲେ ଯେକୌଣସି ଆବଦ୍ଧ ଚିତ୍ର ଯଦି ଆମେ ନବା, ସେ ଯୋଉ ଆବଦ୍ଧ ଚିତ୍ରର ବାହୁ ମାନଙ୍କର ଯୋଉ ଦୈର୍ଘ୍ୟର ସମଷ୍ଟି ରହିଲା, ତାକୁ କ'ଣ କହିବା? ତାକୁ ଆମେ ପରିସୀମା କହିଲେ। ଠିକ ଅଛି? ତାହେଲେ ପରିସୀମା କାହାକୁ କୁହାଯାଏ ନା ଆବଦ୍ଧ ଚିତ୍ରର ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ଠିକ ଅଛି? ତାପରେ ଦେଖିବା ଯେ ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ। ଠିକ ଅଛି? ଆମେ ଯେଉଁ ରେଖାଖଣ୍ଡ ଦ୍ୱାରା ଯେଉଁ ଆବଦ୍ଧ ଚିତ୍ରଟି ଏବେ କରିଥିଲେ, ଗୋଟେ ତ୍ରିଭୁଜ କରିଥିଲେ, ଏଇଟା ଗୋଟେ ରେଖାଖଣ୍ଡ, ଏହା ମଧ୍ୟ ଗୋଟେ ରେଖାଖଣ୍ଡ। ଠିକ ଅଛି? ଏହା ମଧ୍ୟ ଆମର ଗୋଟେ ରେଖାଖଣ୍ଡ। ଏବଂ ଯୋଉ ରେଖାଖଣ୍ଡ ମାନଙ୍କ ଦ୍ୱାରା ଯୋଉ ଆବଦ୍ଧ ଚିତ୍ର ହେଲା, ଏହା ଏ ଯୋଉ ପରିସୀମା ଯାହା ଏହାର ରେଖାଖଣ୍ଡ ମାନଙ୍କର ଯୋଉ ଦୈର୍ଘ୍ୟର ସମଷ୍ଟି ସହିତ ସମାନ। ଠିକ ଅଛି? ବର୍ତ୍ତମାନ ଆମେ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପିଦେବା ଏବଂ ଦୈର୍ଘ୍ୟ ମାପିକି ଆମେ ସମଷ୍ଟି କରିଦେଲେ ଆମେ ଏଇ ରେଖାଖଣ୍ଡ ବା ଆବଦ୍ଧ ଚିତ୍ରଟିର ଆମେ ପରିସୀମା ପାଇଯିବା। ଠିକ ଅଛି? ଅର୍ଥାତ୍ ଏଇ ତ୍ରିଭୁଜଟିର ଆମେ ପରିସୀମା ପାଇଯିବା। ତାପରେ ଦେଖିବା ଯେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଏ ନା ତାର ପରିସୀମା କୁହାଯାଏ। ଠିକ ଅଛି। ଯେଉଁ ତ୍ରିଭୁଜ ଆମେ ଏନେ ବନେଇଥିଲେ, ସେ ତ୍ରିଭୁଜର ଯୋଉ ତିନିଟା ବାହୁର ଦୈର୍ଘ୍ୟର ଯଦି ଆମେ ସମଷ୍ଟି ନିର୍ଣ୍ଣୟ କରିବା, ତାହେଲେ ଆମେ ତ୍ରିଭୁଜର କ'ଣ ପାଇବା ନା ତ୍ରିଭୁଜ ପରିସୀମା ପାଇବା। ଠିକ ଅଛି। ଇଏ ଥିଲା ତ୍ରିଭୁଜର। ସେହିପରି ଆମେ ଯଦି ଗୋଟେ ସମବାହୁ ତ୍ରିଭୁଜର, ପିଲାମାନେ, ପରିସୀମା ବାହାର କରିବା, ଆ ପାଇଁ ଗୋଟିଏ ସୂତ୍ର ରହିଛି। ଠିକ ଅଛି। ମନେକର ମୁଁ ଗୋଟେ ସମବାହୁ ତ୍ରିଭୁଜ ଏଇଟା କରୁଛି। ଓକେ, ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଏ ବାହୁଟି ଯେତିକି, ଏ ବାହୁଟି ସେତିକି ଏବଂ ଏ ବାହୁଟି ମଧ୍ୟ ସେତିକି। ମନେକର ଏ ବାହୁଟିର ଦୈର୍ଘ୍ୟ ମନେକର ଆମକୁ ଦେଲା ଏଇଟା। ମନେକର ଆମେ ତ୍ରିଭୁଜ କ'ଣ ଦବା ନା ନାମ, ତାର ନାମକରଣ କରିଦେବା ଏ ବି ସି ତ୍ରିଭୁଜ। ଠିକ ଅଛି। ମନେକର ଏ ବାହୁଟି ରହିଛି, ପିଲାମାନେ, 5 ସେଣ୍ଟିମିଟର, ଏ ବାହୁଟି ରହିଛି 5 ସେଣ୍ଟିମିଟର ଏବଂ ଏ ବାହୁଟି ଯୋଉ ରହିଛି ଆମର ବିସି ବାହୁ, ଏ ବାହୁଟିର ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର। ଠିକ ଅଛି। ଏ ବି ବାହୁଟିର ଦୈର୍ଘ୍ୟ 5 ସେଣ୍ଟିମିଟର ଏବଂ ଏସି ବାହୁଟିର ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର ଆଉ ବିସି ବାହୁଟିର ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର। ଠିକ ଅଛି। ଆମେ ଜାଣିଛେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ କହୁଛେ ସମବାହୁ ତ୍ରିଭୁଜ। ତାହେଲେ ବର୍ତ୍ତମାନ ସମବାହୁ ତ୍ରିଭୁଜର ଆମେ ଜାଣିଲେ ପ୍ରତ୍ୟେକ ବାହୁ ସମାନ। ତାହେଲେ ଇଏ ମଧ୍ୟ 5 ସେଣ୍ଟିମିଟର, ଏ ବାହୁ ମଧ୍ୟ 5 ସେଣ୍ଟିମିଟର ଏବଂ ଏ ବାହୁଟି ମଧ୍ୟ 5 ସେଣ୍ଟିମିଟର। ତେଣୁ ଆମେ ଯଦି ଏଟା ସମଷ୍ଟି କରିଦେବା, ତାହେଲେ କେତେ ହଉଛି ନା 5, ଇଏ 5, 10, ଇଏ 5, 15। ତାହେଲେ 15 ସେଣ୍ଟିମିଟର ହଉଛି କ'ଣ ନା ଆର ପରିସୀମା। କିନ୍ତୁ ଆମେ ସମଷ୍ଟି ନ କରି ଆ ପାଇଁ ଗୋଟେ ସୂତ୍ର ରହିଛି। କ'ଣ ନା ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ ନା ବାହୁ ଗୁଣନ 3, ଅର୍ଥାତ୍ ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ 3। ଠିକ ଅଛି। ଆମେ ବର୍ତ୍ତମାନ ଏବେ 5 ସେଣ୍ଟିମିଟର ମିଶାଣ 5 ସେଣ୍ଟିମିଟର ମିଶାଣ 5 ସେଣ୍ଟିମିଟର, ପିଲାମାନେ, ଆମେ ତିନି ଥର ମିଶାଣ କରିଥିଲେ। ଠିକ ଅଛି। ଆମେ କେତେ ପାଇଥିଲେ ନା 15 ସେଣ୍ଟିମିଟର ପାଇଥିଲେ। ତେଣୁ ଆମେ ନ ମିଶେଇକି ଆମେ ଯଦି ଏଠାରେ ସୂତ୍ର ପ୍ରୟୋଗ କରିବା, ତାହେଲେ କ'ଣ ହବ ନା ଏଇ ଯୋଉ ବାହୁ ଦେଖୁଛେ ଏଠି, ଏ ବାହୁ ଜାଗାରେ ଆମେ ପକାଇଦବା 5 ସେଣ୍ଟିମିଟର ଗୁଣନ ଏ ଯୋଉ 3 ଅଛି, ଏ 3 ଲେଖିଦବା। ଠିକ ଅଛି। ତାହେଲେ 5 ଗୁଣନ 3 କେତେ ହେଇଗଲା ନା 15 ସେଣ୍ଟିମିଟର। ଠିକ ଅଛି, ବୁଝିହେଲା? ତାହେଲେ ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବାକୁ ହେଲେ ଆମର ସୂତ୍ରଟି କ'ଣ ରହିଲା ନା ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ 3। ଠିକ ଅଛି। ଅର୍ଥାତ୍ ବାହୁ ଗୁଣନ 3। ବାହୁର ଦୈର୍ଘ୍ୟ ଯେତିକି ଦେଇଥିବ, ତାକୁ ଯଦି ଆମେ 3ରେ ଗୁଣନ କରିଦେବା, ତାହେଲେ ଆମେ ସମବାହୁ ତ୍ରିଭୁଜର ପରିସୀମା ପାଇପାରିବା। ଠିକ ଅଛି। ତାପରେ ନେକ୍ସଟ କ'ଣ କହୁଛି ଦେଖିବା। ତାହେଲେ ସେହିପରି ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ପିଲାମାନେ, ଯେକୌଣସି ବାହୁ ବିଶିଷ୍ଟ ମାନେ ଆବଦ୍ଧ ଚିତ୍ର ହଉ, ସେ ତ୍ରିଭୁଜ ହଉ, ଚତୁର୍ଭୁଜ ହେଉ, ପଞ୍ଚଭୁଜ ହେଉ, ଷଡ଼ଭୁଜ ହେଉ, ସପ୍ତଭୁଜ ହେଉ, ଯେକୌଣସି ଆମର ଆବଦ୍ଧ ଚିତ୍ର, ଯେକୌଣସି ବାହୁ ଦଉନା କାହିଁକି, ତେଣୁ ତାର ଯୋଉ ବାହୁ ଗୁଡ଼ିକ ରହିଲା, ତାର ଯୋଉ ଦୈର୍ଘ୍ୟର ସମଷ୍ଟିଟାକୁ ଆମେ ଯେତେବେଳେ ମିଶେଇ ଦେବା ବା ସମଷ୍ଟି କରିଦେବା ବା ବାହୁର ଦୈର୍ଘ୍ୟଟିକୁ ଆମେ ଯେତେବେଳେ ଏକାଠି କରିଦେବା, ମିଶେଇ ଦେବା, ତାହେଲେ ଆମେ କ'ଣ ପାଇବା ନା ସେଇ ଆବଦ୍ଧ କ୍ଷେତ୍ରଟିର ଆମେ ପରିସୀମା ପାଇବା। ଠିକ ଅଛି। ସେହିପରି ଗୋଟେ ଆୟତ କ୍ଷେତ୍ର ଆମେ ଜାଣିଛେ, ପିଲାମାନେ, ଆୟତ କ୍ଷେତ୍ରର ଦୁଇ ବିପରୀତ ବାହୁ ସମାନ। ଠିକ ଅଛି। ଏହା ଗୋଟିଏ ଆୟତ ଚିତ୍ର ବା ଆୟତ କ୍ଷେତ୍ର। ଆୟତ କ୍ଷେତ୍ରଟି ଯଦି ଆମେ ବନଉଛେ, ଠିକ ଏଇଭଳି ଆମର ଆୟତ ଚିତ୍ରଟି। ଠିକ ଅଛି। ଆୟତ ଚିତ୍ରର ଦୁଇ ବିପରୀତ ବାହୁ ସମାନ, ଅର୍ଥାତ୍ ଏ ବାହୁ ସାଙ୍ଗରେ ଏ ବାହୁଟି ସମାନ ଏବଂ ଏ ବାହୁ ସାଙ୍ଗରେ ଏ ବାହୁଟି ସମାନ। ଠିକ ଅଛି। ଯଦି ଏଇ ଆୟତ କ୍ଷେତ୍ରଟିର ନାମକରଣ କରିବା, ମନେକର ଏ ବି ସି ଡି, ମନେକର ଆମେ ଏଟା ନାଁ ଦେଲେ। ଠିକ ଅଛି। ଯୋଉ ଏ ବି ବାହୁଟି ଦେଖୁଛେ, ଏଇ ଏ ବି ବାହୁ ସାଙ୍ଗରେ କେଉଁ ବାହୁଟି ସମାନ ନା ଡିସି ବାହୁ ସମାନ ଏବଂ ଯୋଉ ଏ ଡି ବାହୁ ସାଙ୍ଗରେ ଏ ବିସି ବାହୁଟି ସମାନ। ଅର୍ଥାତ୍ ତାର ଦୈର୍ଘ୍ୟ ଦୁଇଟି ରହିଛି ଏବଂ ପ୍ରସ୍ଥ ଦୁଇଟି ରହିଛି। ଠିକ ଅଛି। ତେଣୁ ଏ ଆୟତ କ୍ଷେତ୍ରର ପରିସୀମା ଯଦି ଆମେ ନିର୍ଣ୍ଣୟ କରିବା, ଆମେ ମଧ୍ୟ ଏହାର ଚାରୋଟି ଯାକ ବାହୁର ସମଷ୍ଟି ମଧ୍ୟ ନିର୍ଣ୍ଣୟ ମାନେ କରିକି ଏହାର ପରିସୀମା ନିର୍ଣ୍ଣୟ କରିପାରିବା। କିନ୍ତୁ କ'ଣ କରିବା? ମନେକର ଏ ବାହୁଟି, ଏ ବି ବାହୁଟି ଦେଇଥାନ୍ତା ମନେକର ଆମକୁ 6 ସେଣ୍ଟିମିଟର। ଠିକ୍ ଅଛି, 6 ସେଣ୍ଟିମିଟର। ଏବଂ ତାହେଲେ ଡିସି ବାହୁ କେତେ ହେଇଥାନ୍ତା? ସେଇ 6 ସେଣ୍ଟିମିଟର ହେଇଥାନ୍ତା, କାରଣ ଏହାର ବିପରୀତ ବାହୁ ସମାନ। ଏବଂ ଏହାର ପ୍ରସ୍ଥ ଯଦି ମନେକର ଏଇଟା ଦେଇଥାନ୍ତା 3 ସେଣ୍ଟିମିଟର, ତାହେଲେ ଏପଟ ବିସି ଯୋଉ ପ୍ରସ୍ଥଟି ଦେଇଛି, ବାହୁଟି ଦେଇଛି, ଇଏ ମଧ୍ୟ ହେଇଥାନ୍ତା 3 ସେଣ୍ଟିମିଟର। ଠିକ ଅଛି। ଆମେ ବର୍ତ୍ତମାନ ଏଟାକୁ ପରିସୀମା ବାହାର କରିବା, ମିଶେଇ ଦବା। ଇଏ 6 ଅଛି, ଇଏ 6, ଇଏ 3, 9, ଇଏ 9, ଇଏ 6, 15 ଏବଂ ଇଏ 3। ତାହେଲେ କେତେ ହେଇଯାଇଥାନ୍ତା ଟୋଟାଲ? ନା, 18 ସେଣ୍ଟିମିଟର ହେଇଯାଇଥାନ୍ତା। ଠିକ ଅଛି। ଇଏ ହେଇଥାନ୍ତା ପରିସୀମା 18 ସେଣ୍ଟିମିଟର। କିନ୍ତୁ ଆମେ ଏଠାରେ ସମଷ୍ଟି ନ କରି ବାହୁମାନଙ୍କର ଆମେ ଗୋଟେ ସୂତ୍ର ପକେଇଦେବା। ଯେହେତୁ ଆର ଦୁଇ ବିପରୀତ ବାହୁ ସମାନ, ତେଣୁ ଆମେ କ'ଣ କରିବା ନା ଆୟତ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ ସୂତ୍ର ନେବା? ନା, ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଠିକ ଅଛି। ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଅର୍ଥାତ୍ ଦୈର୍ଘ୍ୟ ଯେତିକି ଦେଇଥିବ ଆଉ ପ୍ରସ୍ଥ ଯେତିକି ଦେଇଥିବ, ଦୈର୍ଘ୍ୟ ସହିତ ଆମେ ପ୍ରସ୍ଥ ମିଶେଇ ଦବା ଏବଂ ତାହାକୁ ଦୁଇରେ ଗୁଣନ କରିଦବା। ତାହେଲେ ଆମେ କ'ଣ ପାଇଯିବା? ନା, ଆୟତ କ୍ଷେତ୍ରର ପରିସୀମା ପାଇଯିବା। ଠିକ ଅଛି। ଏ ଥିଲା ଆୟତ କ୍ଷେତ୍ରର ପରିସୀମା। ସେହିପରି ଆମେ ଯଦି ବର୍ଗ କ୍ଷେତ୍ର କଥା ଦେଖିବା ପିଲାମାନେ, ଆମେ ଜାଣିଛେ ବର୍ଗ କ୍ଷେତ୍ର କାହାକୁ କହିବା? ନା, ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ସମାନ। ଠିକ ଅଛି। ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାକୁ କ'ଣ କହିବା? ନା, ତାକୁ ଆମେ ବର୍ଗ କ୍ଷେତ୍ର କହିବା ବା ବର୍ଗ ଚିତ୍ର କହିବା। ଠିକ ଅଛି। ମନେକର ଏଇଟା ଗୋଟେ ଚତୁର୍ଭୁଜ ବା ଗୋଟେ ବର୍ଗ କ୍ଷେତ୍ର। ଆର ନାମକରଣ ଯଦି କରିବା, ମନେକର ନାଁ ଦେଇଦେଲେ ପି କ୍ୟୁ ଆର୍ ଏସ୍। ଠିକ ଅଛି। ପି କ୍ୟୁ ଆର୍ ଏସ୍, ଏଇଟା ଗୋଟେ ଆମର ବର୍ଗ ଚିତ୍ର। ଆର ପ୍ରତ୍ୟେକ ବାହୁ ସମାନ। ଏ ବାହୁ ଯେତିକି ଦୈର୍ଘ୍ୟ ଆସିବ, ପି କ୍ୟୁ, କ୍ୟୁ ଆର୍ ବାହୁର ଦୈର୍ଘ୍ୟ ମଧ୍ୟ ସେତିକି ଆସିବ ଏବଂ ଏସ୍ ଆର୍ ବାହୁଟିର ଦୈର୍ଘ୍ୟ ମଧ୍ୟ ସେତିକି ଆସିବ ଏବଂ ପି ଏସ୍ ବାହୁଟିର ଦୈର୍ଘ୍ୟ ମଧ୍ୟ ସେତିକି ଆସିବ। ମନେକର ପ୍ରତ୍ୟେକ ବାହୁ, ତାହେଲେ ଇଏ ଯଦି 5 ସେଣ୍ଟିମିଟର ଆସିଲା, ତାହେଲେ ଇଏ ମଧ୍ୟ 5 ସେଣ୍ଟିମିଟର ଆସିବ। ଠିକ ଅଛି। ଏ ବାହୁଟିର ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର ଆସିବ ଏବଂ ଏ ବାହୁଟିର ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର ଆସିବ। ତାହେଲେ ଏଇ 5, ଇଏ 5, 10, ଇଏ 5, 15, ଇଏ 5, କେତେ ହେଲା? ନା, 20 ସେଣ୍ଟିମିଟର। ଠିକ ଅଛି। ତାହେଲେ 20 ସେଣ୍ଟିମିଟର ଆସିଲା। ତାହେଲେ 20 ସେଣ୍ଟିମିଟର ହଉଛି ବର୍ତ୍ତମାନ ଏଇ ବର୍ଗ ଚିତ୍ରଟିର ବା ବର୍ଗ କ୍ଷେତ୍ରଟିର ପରିସୀମା। ଠିକ ଅଛି। ଆମେ କ'ଣ ଜାଣିଲେ? ବର୍ଗ କ୍ଷେତ୍ର କାହାକୁ କହୁଛେ? ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ କ'ଣ ନା 90 ଡିଗ୍ରୀ, ତାକୁ ଆମେ ବର୍ଗ ଚିତ୍ର କହୁଛେ। ଠିକ ଅଛି। ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ନା, 90 ଡିଗ୍ରୀ। ତାକୁ ଆମେ କ'ଣ କହିବା? ନା, ତାକୁ ଆମେ ବର୍ଗ ଚିତ୍ର କହିବା। ତେଣୁ ଏଇ ଯୋଉ ବର୍ଗ ଚିତ୍ରଟିର ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟି ନ କରି ଆମେ ଯଦି ତାର ପରିସୀମାର ଗୋଟେ ସୂତ୍ର ପକେଇଦବା, ଯେହେତୁ ତାର ଚାରୋଟି ଯାକ ବାହୁ ସମାନ, ତାହେଲେ ଆମେ କ'ଣ ସୂତ୍ର ପ୍ରୟୋଗ କରିବା? ନା, ବର୍ଗ କ୍ଷେତ୍ରର ପରିସୀମା ସୂତ୍ର କ'ଣ? ନା, ଚାରି ଗୁଣନ ବାହୁ, ଅର୍ଥାତ୍ ଚାରି ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଠିକ ଅଛି। ଚାରିକୁ ଯୋଉ ପ୍ରଶ୍ନରେ ଆମକୁ ଦେଇଥିବ ଗୋଟିଏ ବାହୁର ଦୈର୍ଘ୍ୟ, ଆମେ ଯଦି ଗୁଣନ କରିଦେବା, ତାହେଲେ ଆମେ ବର୍ଗ କ୍ଷେତ୍ରର ପରିସୀମା ପାଇଯିବା। ଠିକ ଅଛି। ଇଏ ଥିଲା ପିଲାମାନେ, ଆମର କିଛି ପରିସୀମାର ସୂତ୍ର ଥିଲା। ଠିକ ଅଛି। ବର୍ତ୍ତମାନ ଆମେ ପ୍ରଶ୍ନକୁ ଯିବା ଏବଂ ଦେଖିବା କେଉଁଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଏବଂ ତାର ଆନ୍ସର ଗୁଡ଼ିକ କ'ଣ ହବ, ଡିସ୍କସ୍ କରିବା। ଓକେ। ତାହେଲେ ଆମେ ଯଦି ଏହାର 1 ନମ୍ବର କୋଶ୍ଚିନ୍ଟିକୁ ଦେଖିବା ପିଲାମାନେ, ତାହେଲେ 1 ନମ୍ବର କୋଶ୍ଚିନ୍ଟିରେ କ'ଣ ରହିଛି ଦେଖିବା ଯେ ଗୋଟିଏ ବର୍ଗ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 20 ସେମି ହେଲେ ଏହାର ପରିସୀମା କେତେ ସେମି ହେବ? ଠିକ ଅଛି। ତାହେଲେ ବର୍ଗ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦଉଛି ଆମକୁ 20 ସେମି, ହେଲେ ଏହାର ପରିସୀମା କେତେ ସେମି? ଆମେ କ'ଣ ଜାଣିଲେ? ବର୍ଗ ଚିତ୍ରର ପରିସୀମା ସୂତ୍ର କ'ଣ ରହିଲା ଆମର? ନା, ବର୍ଗ ଚିତ୍ରର ପରିସୀମା ସୂତ୍ର ହଉଛି ଚାରି ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଠିକ ଅଛି। ତାହେଲେ ଚାରି ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କେତେ ରହିଛି ଆମକୁ ପ୍ରଶ୍ନରେ? ନା, 20 ସେଣ୍ଟିମିଟର ରହିଛି। ଠିକ ଅଛି, ବା 20 ସେମି ରହିଛି। ତେଣୁ ଆମେ କ'ଣ କରିବା? ନା, ଚାରିକୁ 20ରେ ଗୁଣନ କରିଦେବା। ତାହେଲେ 20 ଚଉକୁ କେତେ? ନା, 20 ଚଉକୁ ହଉଛି ପିଲାମାନେ 80 ସେଣ୍ଟିମିଟର। ଠିକ ଅଛି। ତାହେଲେ ବର୍ତ୍ତମାନ ପ୍ରଥମ ନମ୍ବର ବା 1 ନମ୍ବର ଉତ୍ତ ପ୍ରଶ୍ନ ଅନୁସାରେ ଆମର ପରିସୀମା କେତେ ବାହାରିଗଲା? 80 ସେଣ୍ଟିମିଟର। ଠିକ ଅଛି। ତେଣୁ ଅପସନ ଗୁଡ଼ିକ ଦେଖିବା। ପ୍ରଥମ ଫାଷ୍ଟ ଅପସନ ଏ ରେ ରହିଛି 40 ସେମି, ଅପସନ ବି 60 ସେମି, ଅପସନ ସି 80 ସେମି, ଅପସନ ଡି 5 ସେମି। ତେଣୁ ସଠିକ ଆନ୍ସରଟି କେଉଁଠି ହେବ ପିଲାମାନେ? ତାହେଲେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଯଦି 20 ସେମି ହୁଏ, ତାହେଲେ ଏହାର ପରିସୀମା କେତେ ସେମି ହେବ ନା ଏହାର ପରିସୀମା 80 ସେମି ହେବ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଠିକ ଅଛି। କିପରି ଆମେ ପାଇଲେ ନା 4କୁ ଆମେ 20ରେ ଗୁଣନ କରିଦେଲେ। ଠିକ ଅଛି। କାରଣ ବର୍ଗଚିତ୍ରର ପରିସୀମା ସୂତ୍ର ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଓକେ, ଇଏ ଥିଲା 1 ନମ୍ବର। ତାପରେ 2 ନମ୍ବରକୁ ଯିବା ପିଲାମାନେ। 2 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ 2 ନମ୍ବର କୋଶ୍ଚିନ୍ଟି ରହିଛି, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ 18 ସେମି ଓ ପ୍ରସ୍ଥ 12 ସେମି ହେଲେ ଏହାର ପରିସୀମା କେତେ ସେମି? ଠିକ ଅଛି। ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ କେତେ ରହିଛି? ଦୈର୍ଘ୍ୟ ରହିଛି 18 ସେମି ଏବଂ ପ୍ରସ୍ଥ କେତେ ରହିଛି ନା ପ୍ରସ୍ଥ ରହିଛି 12 ସେମି। ତେଣୁ ଏହାର ପରିସୀମା ପଚାରିଛି। ତାହେଲେ ଆମେ ଏବେ କହିଥିଲେ ଯେ ଆୟତ ଚିତ୍ରର ବା ଆୟତ କ୍ଷେତ୍ରର ପରିସୀମା ସୂତ୍ର, ଆୟତ କ୍ଷେତ୍ରର ପରିସୀମା ସୂତ୍ର କ'ଣ ପିଲାମାନେ ନା ଆୟତ କ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଅର୍ଥାତ୍ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଆମେ ଏକାଠି କରିଦେଇକି ତାକୁ 2ରେ ଗୁଣନ କରିଦେବା। ଠିକ ଅଛି। ତେଣୁ 2 ଗୁଣନ ଦୈର୍ଘ୍ୟ କେତେ ଦେଇଛି ଆମକୁ? ଦୈର୍ଘ୍ୟ ରହିଛି ପିଲାମାନେ 18 ସେଣ୍ଟିମିଟର ଏବଂ ପ୍ରସ୍ଥ କେତେ ରହିଛି ନା 12 ସେଣ୍ଟିମିଟର। ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 2 ଗୁଣନ 18 ଇଏ 12 ମିଶାଇ ଦିଅ। 8 2 10, 1 1 2, ଇଏ 1 3, ତାହେଲେ 30 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ 30କୁ ଆମେ 2ରେ କ'ଣ କରିବା? ଆମ ପାଖରେ ଚିହ୍ନ କ'ଣ ରହିଛି ନା ଗୁଣନ ଚିହ୍ନ ରହିଛି। ତାହେଲେ 30 ଦୁଗୁଣେ କେତେ ହେଲା ନା 60 ସେଣ୍ଟିମିଟର। ଠିକ ଅଛି। ତାହେଲେ ବର୍ତ୍ତମାନ ଆୟତ ଚିତ୍ରଟିର ବା ଆୟତ କ୍ଷେତ୍ରଟିର ପରିସୀମା କେତେ ଆମେ ବାହାର କଲେ? 60 ସେଣ୍ଟିମିଟର। ଠିକ ଅଛି। ଆମେ ସୂତ୍ର ପକାଇଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଏବଂ ଆମର ପରିସୀମା ବାହାରିଲା 60 ସେଣ୍ଟିମିଟର। ତେଣୁ ଏଠାରେ ଅପସନ ଗୁଡ଼ିକ ଚେକ୍ କରିବା, କ'ଣ ରହିଛି। ଅପସନ ଏ ରହିଛି 216 ସେମି, ଅପସନ ବି ରହିଛି 120 ସେମି, ଅପସନ ସି ରହିଛି 30 ସେମି ଏବଂ ଅପସନ ଡି ରହିଛି 60 ସେମି। ଯଦି ଦେଖିବା, ତାହେଲେ ସଠିକ ଆନ୍ସରଟି କ'ଣ ହେବ ନା ଅପସନ ଡି 60 ସେମି ହେବ ଏହାର ସଠିକ ଆନ୍ସର। ଠିକ ଅଛି। ଇଏ ଥିଲା 2 ନମ୍ବର। ତାପରେ ପିଲାମାନେ, 3 ନମ୍ବରକୁ ଯିବା। 3 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଓକେ, 3 ନମ୍ବର କୋଶ୍ଚିନ୍ଟି ପିଲାମାନେ ରହିଛି, ଗୋଟିଏ ବାରଣ୍ଡାର ଦୈର୍ଘ୍ୟ ଦଉଛି 17 ମିଟର ଏବଂ ପ୍ରସ୍ଥ ରହିଛି 3 ମିଟର। ଠିକ ଅଛି। ଗୋଟିଏ ବାରଣ୍ଡା, ଆୟତାକୃତି ବାରଣ୍ଡାଟିଏ, ତାର ଦୈର୍ଘ୍ୟ ରହିଛି 17 ମିଟର ଏବଂ ପ୍ରସ୍ଥ ରହିଛି 3 ମିଟର। ଯଦି ଗୋଟିଏ ପୋକ ଏହାର ଚାରିପଟେ ଥରେ ବୁଲି ଆସିଲେ କେତେ ପଥ ଅତିକ୍ରମ କରିବ? ଠିକ ଅଛି। ଗୋଟିଏ ପୋକ ଏହାର ଚାରିପଟେ ଥରେ ବୁଲି ଆସିବ, ତାହେଲେ କେତେ ପଥ ଅତିକ୍ରମ କରିବ? ଠିକ ଅଛି। ମନେକର ଏଇଟା ଗୋଟେ ପିଲାମାନେ ଆୟତାକୃତି ବାରଣ୍ଡା। ଠିକ ଅଛି। ଆୟତାକୃତି ବା ଆୟତାକାର ଗୋଟେ ବାରଣ୍ଡାଟି ଏଇଟା ଆମର। ଠିକ ଅଛି। ଏଇଟା ବାରଣ୍ଡାଟି। ଏହାର ଦୈର୍ଘ୍ୟ ଆମକୁ ଦେଇଛି କେତେ ନା ଦୈର୍ଘ୍ୟ ଦେଇଛି 17 ମିଟର ଦେଇଛି ଏବଂ ପ୍ରସ୍ଥ ଦଉଛି କେତେ ମିଟର ନା 3 ମିଟର। ଠିକ ଅଛି। ଯଦି ଗୋଟେ ପୋକ ଏହାର ଚାରିପଟେ, ମନେକର ଏଇଠୁ ରହିଲା ଏବଂ ଏଇପଟେ ଯାଇ, ଏଇପଟେ ଯାଇ, ଏପଟେ ଯାଇ ଏବଂ ଏଇଠିକି ପୁଣି ଥରେ ସେ ଆସିଲା ତା ଜାଗାକୁ, ତାର ଚାରିପଟେ ଗୋଟିଏ ଥର ବୁଲିଲା। ଠିକ ଅଛି। ଚାରିପଟେ ଥରେ ଯଦି ବୁଲି ଆସିଲା, ତାହେଲେ କେତେ ବାଟ ବା କେତେ ପଥ ଅତିକ୍ରମ କରିବ? ତାହେଲେ ଆମେ ଏଠାରେ କ'ଣ ନିର୍ଣ୍ଣୟ କରିବା ନା ଏହାର ଆମେ ପରିସୀମା ନିର୍ଣ୍ଣୟ କରିବା। ଠିକ ଅଛି। ବାରଣ୍ଡାର ଦୈର୍ଘ୍ୟ ଦେଇଛି ଆଉ ପ୍ରସ୍ଥ ଦେଇଛି। ତାହେଲେ ଆୟତ କ୍ଷେତ୍ରର ପରିସୀମା ସୂତ୍ର ଆମେ ଏଠାରେ ପକାଇବା। ଠିକ ଅଛି। ଆୟତ କ୍ଷେତ୍ରର ପରିସୀମା ସୂତ୍ର କ'ଣ ପିଲାମାନେ? ଆୟତ କ୍ଷେତ୍ରର ପରିସୀମା ସୂତ୍ର ହେଉଛି ଆମର 2 ଗୁଣନ କ'ଣ ନା ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଓକେ, ତାହେଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଆମେ ସୂତ୍ର ପକାଇ ନେଇଗଲେ। ତାହେଲେ 2 ଗୁଣନ ଦୈର୍ଘ୍ୟ କେତେ ଦେଇଛି ଆମକୁ? 17 ମିଟର। ମିଶାଣ ପ୍ରସ୍ଥ କେତେ ଦେଇଛି? 3 ମିଟର। ଠିକ ଅଛି। ତାହେଲେ ଇଏ 2 ଗୁଣନ ଇଏ 17, ଇଏ 3। 17ରେ 3 ମିଶିଲେ ପିଲାମାନେ କେତେ? 20 ମିଟର। ଠିକ ଅଛି। ଇଏ ରହିଲା 20 ମିଟର। ଓକେ, ଆଚ୍ଛା, 20 ଗୁଣନ 2, ଅର୍ଥାତ୍ 20 ଦୁଗୁଣେ କେତେ ମିଟର ହେଇଯିବ ନା 20 ଦୁଗୁଣେ ଆମର 40 ମିଟର। ଓକେ, 40 ମିଟର। ଠିକ ଅଛି। କେତେ ହେଇଗଲା ଆନ୍ସର? 40 ମିଟର। ତାହେଲେ ଅପସନ୍ ଗୁଡ଼ିକ ଚେକ୍ କରିବା। ଅପସନ୍ ଏ ରହିଛି 20 ମିଟର, ଅପସନ୍ ବି ରହିଛି 40 ମିଟର, ଅପସନ୍ ସି ରହିଛି 80 ମିଟର, ଅପସନ୍ ଡି ରହିଛି 51 ମିଟର। ତେଣୁ ଠିକ୍ ଆନ୍ସରଟି ଆମେ କ'ଣ ପାଇଲେ? ଅପସନ୍ ବି, 40 ମିଟର। ଗୋଟିଏ ପୋକ ଯଦି ଏଇ ବାରଣ୍ଡାର ଚାରି ପାଖରେ ଥରେ ବୁଲି ଆସିବ, ତାହେଲେ କେତେ ପଥ ଅତିକ୍ରମ କରିବ ନା 40 ମିଟର ବାଟ ବା ପଥ ଅତିକ୍ରମ କରିବ। ଠିକ ଅଛି, ଇଏ ଥିଲା 3 ନମ୍ବର କୋଶ୍ଚିନ୍। ଦେନ୍ 4 ନମ୍ବରକୁ ଯିବା। 4 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଓକେ, 4 ନମ୍ବର କୋଶ୍ଚିନ୍ଟି ପିଲାମାନେ ରହିଛି ଯେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଦେଇଛି ଆମକୁ 13 ସେଣ୍ଟିମିଟର, 17 ସେଣ୍ଟିମିଟର ଓ 20 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଠିକ ଅଛି, ତାହେଲେ ଏଇ ଦେଖିପାରୁଛ ପିଲାମାନେ, ଯୋଉ ତ୍ରିଭୁଜର ତିନିଟି ବାହୁର ଦୈର୍ଘ୍ୟ ଦେଇଛି, ଗୋଟିଏ ଦେଇଛି 13 ସେଣ୍ଟିମିଟର, ଗୋଟିଏ ଦେଇଛି 17 ସେଣ୍ଟିମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି ଆମକୁ 20 ସେଣ୍ଟିମିଟର। ତାହେଲେ ଆମେ ଏଥିରୁ ଜାଣିଲେ ଏହା କେଉଁ ପ୍ରକାର ତ୍ରିଭୁଜ ହୋଇପାରିବ ନା ଏହା ଗୋଟିଏ ଆମର ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ, ଠିକ ଅଛି, ତାକୁ ଆମେ ବିଷମବାହୁ ତ୍ରିଭୁଜ କହିଲେ। ତାହେଲେ ଏଇ ଯୋଉ ବିଷମବାହୁ ତ୍ରିଭୁଜଟିର ଯଦି ଆମେ ପରିସୀମା ନିର୍ଣ୍ଣୟ କରିବା, ତାହେଲେ ଆମେ କ'ଣ କରିବା ନା ପରିସୀମା ପାଇବା ପାଇଁ ଯୋଉ ବାହୁ ଗୁଡ଼ିକର ଦୈର୍ଘ୍ୟ ରହିଛି, ତାକୁ ଆମେ ସମଷ୍ଟି କରିଦେବା। ଠିକ ଅଛି, ତାହେଲେ ଆମେ ପରିସୀମା ପାଇଯିବା। ତାହେଲେ ବାହୁ ମାନଙ୍କର ଦୈର୍ଘ୍ୟ ଏଠାରେ କ'ଣ ରହିଛି ନା ଗୋଟିଏ ରହିଛି ଆମକୁ 13 ସେଣ୍ଟିମିଟର ପ୍ଲସ୍ ଆଉ ଗୋଟିଏ ରହିଛି ଆମ ପାଖରେ 17 ସେଣ୍ଟିମିଟର ପ୍ଲସ୍ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ରହିଛି ଆମ ପାଖରେ 20 ସେଣ୍ଟିମିଟର। ଠିକ ଅଛି, ଆମେ ସବୁତିକ ବାହୁ ମିଶେଇ ଦେବା। ମିଶେଇ ଦେଲେ ଆମେ ଏହାର ପରିସୀମା ପାଇଯିବା। ଅର୍ଥାତ୍ ଯଦି ମିଶେଇବା, ଏକକ ଘରେ ଶୂନ, ଇଏ ସାତ, ଇଏ ତିନି, ସାତ ତିନି ହେଲା 10, ଶୂନ ରଖିନେଲା ଏକ, ଦୁଇ ଏକ ତିନି, ତିନି ଏକ ଚାରି, ଠିକ ଅଛି, ଚାରି ଏକ ପାଞ୍ଚ। କେତେ ବାହାରିଲା ପିଲାମାନେ ନା 50 ସେଣ୍ଟିମିଟର ବାହାରିଲା। ଠିକ ଅଛି, ଇଏ 17, ଇଏ 13 ହେଇଗଲା 30, 30, ଇଏ 20, 50 ସେଣ୍ଟିମିଟର। ତେଣୁ ଆମେ ଯଦି ଅପସନ୍ ଗୁଡ଼ିକ ଦେଖିବା, ଅପସନ୍ ଏ ରହିଛି ଆମ ପାଖରେ 25 ସେଣ୍ଟିମିଟର, ଅପସନ୍ ବି ରହିଛି ଆମ ପାଖରେ 50 ସେଣ୍ଟିମିଟର, ଅପସନ୍ ସି ରହିଛି 100 ସେଣ୍ଟିମିଟର ଏବଂ ଅପସନ୍ ଡି ରହିଛି 40 ସେଣ୍ଟିମିଟର। ତେଣୁ ଏହାର ସଠିକ ଆନ୍ସରଟି କୋଉଟା ହେଲା ନା ଅପସନ୍ ବି ହେଉଛି ଏହାର ସଠିକ ଆନ୍ସର, 50 ସେଣ୍ଟିମିଟର। ଠିକ ଅଛି, ତାହେଲେ ଇଏ ଥିଲା 4 ନମ୍ବର ପିଲାମାନେ। ନେକ୍ସଟ ଏବେ ଆମେ 5 ନମ୍ବରକୁ ଯିବା। 5 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 5 ନମ୍ବର କୋଶ୍ଚିନ୍ଟି ପିଲାମାନେ ରହିଛି ଯେ ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେମି ହେଲେ ଏହାର ପରିସୀମା କେତେ ସେମି ହେବ? ଠିକ ଅଛି, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 6 ସେମି ଦେଇଛି, ହେଲେ ଏହାର ପରିସୀମା ଆମେ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ଗୋଟିଏ ସମବାହୁ ତ୍ରିଭୁଜର ଯଦି ପ୍ରତ୍ୟେକ ବାହୁ ଦେଇଥାଏ ବା ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥାଏ, ଆମେ ତାହେଲେ ପରିସୀମା କିପରି ନିର୍ଣ୍ଣୟ କରିବା ନା ତା ପାଇଁ ଆମର ଗୋଟିଏ ସୂତ୍ର ରହିଛି। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ଆମର କ'ଣ ରହିଲା ନା ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ହଉଛି ତିନି ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଠିକ ଅଛି, ତାହେଲେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ ନା ତିନି ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଠିକ ଅଛି, ତାହେଲେ ତିନି ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 6 ସେଣ୍ଟିମିଟର ଦେଇଛି। ଠିକ ଅଛି, ତାହେଲେ 6 ସେଣ୍ଟିମିଟର। ତାହେଲେ 6କୁ ଯଦି ଆମେ ତିନିରେ ଗୁଣନ କରିଦେବା, ତାହେଲେ ତିନି ଷୋହକ ବା ଛଅ ତିରିକି କେତେ ଆସିଯାଉଛି ନା 18 ସେଣ୍ଟିମିଟର ଆସିଯାଉଛି। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ଜାଣିଲେ ସମବାହୁ ତ୍ରିଭୁଜର ପରିସୀମା କେତେ ବାହାରିଲା ଆମର ନା 18 ସେଣ୍ଟିମିଟର। ଠିକ ଅଛି, ତାହେଲେ ଅପସନ ଗୁଡ଼ିକ ଦେଖିବା। ଅପସନ ଏ ରହିଛି 18 ସେଣ୍ଟିମିଟର, ଅପସନ ବି ରହିଛି 16 ସେଣ୍ଟିମିଟର, ଅପସନ ସି ରହିଛି 32 ସେଣ୍ଟିମିଟର ଏବଂ ଅପସନ ଡି ରହିଛି 28 ସେଣ୍ଟିମିଟର। ତେଣୁ ସଠିକ ଆନ୍ସରଟି କେଉଁଠି ହେବ ପିଲାମାନେ? Option A, 18 centimetre. ଠିକ ଅଛି, ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ଆମେ ପ୍ରୟୋଗ କଲେ ତିନି ଗୁଣନ ଗୋଟିଏ ବାହୁ। ତାହେଲେ ତିନି ଗୁଣନ ଛଅ ଥିଲା ଆମର କୋଶ୍ଚିନ୍। ଠିକ ଅଛି, 6 ସେମି ଥିଲା ବାହୁର ଦୈର୍ଘ୍ୟ, ତେଣୁ 300 କହିଗଲା 18 ସେଣ୍ଟିମିଟର। ଓକେ, ତାପରେ ପିଲାମାନେ 6 ନମ୍ବରକୁ ଯିବା। ତାହେଲେ 6 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ 6 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଏକ ସମବାହୁ ତ୍ରିଭୁଜର ପରିସୀମା ଆମକୁ ଦେଇଛି ପିଲାମାନେ। କେତେ ଦେଇଛି ନା 36 ସେମି। ଠିକ ଅଛି, 36 ସେଣ୍ଟିମିଟର ଦେଇଛି ପରିସୀମା। ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସେମି ପଚାରିଛି। ଏବେ ଆମେ କଲେ କ'ଣ ନା ବାହୁ ଦେଇଥିଲା, ପରିସୀମା ନିର୍ଣ୍ଣୟ କଲେ। କିନ୍ତୁ ଏଠାରେ ଆମକୁ କ'ଣ ଦେଇଛି ନା ପରିସୀମା ଦେଇଛି, ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଠିକ ଅଛି, ତାହେଲେ ପିଲାମାନେ ମନେ ରଖ, ଯଦି ସମବାହୁ ତ୍ରିଭୁଜର ପରିସୀମା ଦତ୍ତ ଥାଏ ବା ଦେଇଥାଏ, ତାହେଲେ ଆମେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କିପରି ପାଇବା ନା ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆ ପାଇଁ ମଧ୍ୟ ଗୋଟିଏ ସୂତ୍ର ରହିଛି। କ'ଣ କରିବା? ଆମେ ତିନିକୁ ବାହୁର ଦୈର୍ଘ୍ୟରେ ଗୁଣନ କରୁଥିଲେ। ବର୍ତ୍ତମାନ ଆମେ ଏଠି ଆମର ପରିସୀମା ଯେତିକି ଦେଇଛି, ଠିକ ଅଛି, ପରିସୀମାକୁ ଆମେ କ'ଣ କରିବା ନା ତିନିରେ ଭାଗ କରିଦେବା। ଠିକ ଅଛି, ବର୍ତ୍ତମାନ ସମବାହୁ ତ୍ରିଭୁଜର ପରିସୀମା କେତେ ଦେଇଛି ନା 36 ଦେଇଛି। ତାହେଲେ ବର୍ତ୍ତମାନ ଆମେ 36କୁ ତିନିରେ ବର୍ତ୍ତମାନ କ'ଣ କରିବା ନା ଭାଗ କରିଦେବା ବା ହରଣ କରିଦେବା। ଠିକ ଅଛି, ତିନିରେ ଭାଗ କରିଦେବା। 36 କି ଯଦି ଆମେ ତିନିରେ ଭାଗ କରିଦେବା, ତାହେଲେ କେତେ ପାଇବା ନା ତିନି କେ ତିନି, ତିନି ଦୁଗୁଣେ ଛଅ। ତାହେଲେ ଆମେ ପାଇଯିବା 12 ସେଣ୍ଟିମିଟର। ଠିକ ଅଛି, 12 ତିରିକି 36। ତାହେଲେ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବର୍ତ୍ତମାନ କେତେ ପାଇଲେ ନା 12 ସେମି ପାଇଗଲେ। ତେଣୁ ଅପସନ ଏ ହେଉଛି ଏହାର କରେକ୍ଟ ଆନ୍ସର। ଠିକ ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ବାହାରିଲା ନା 12 ସେମି ବାହାରିଲା। ଠିକ ଅଛି, ତାହେଲେ ଆମେ କ'ଣ ଜାଣିଲେ? ଯଦି ସମବାହୁ ତ୍ରିଭୁଜର ପରିସୀମା ଦେଇଥାଏ ତାହେଲେ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପଚାରିଥାଏ, ତାହେଲେ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା ନା ପରିସୀମାକୁ ଆମେ ତିନିରେ ଭାଗ କରିଦେବା। ଠିକ ଅଛି, ଅର୍ଥାତ୍ ପରିସୀମା ବିଭକ୍ତ ତିନି ଆମେ ଯଦି କରିଦେବା, ତାହେଲେ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପାଇପାରିବା। ଠିକ ଅଛି, ଇଏ ଥିଲା ଆମର 6 ନମ୍ବର କ୍ୱେଶ୍ଚିନ୍। ଦେନ୍ ପିଲାମାନେ, ଆମେ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ଠିକ ଅଛି, ଯେ 7 ନମ୍ବର କ୍ୱେଶ୍ଚିନ୍ଟି ଆମ ପାଖରେ ରହିଛି ପିଲାମାନେ, ଯେ ଗୋଟିଏ ଆୟତ ଚିତ୍ରର ପରିସୀମା 144 ସେମି। ଠିକ ଅଛି, ଗୋଟେ ଆୟତ ଚିତ୍ରର ପରିସୀମା ଆମକୁ ଦେଇଛି। ଓକେ, କେତେ ଦେଇଛି ନା 144 ସେମି ଦେଇଛି ଏବଂ ଦୈର୍ଘ୍ୟ ଦେଇଛି 56 ସେମି। ହେଲେ ପ୍ରସ୍ଥ କେତେ? ଓକେ, ଆୟତ ଚିତ୍ରର ପରିସୀମା ଦତ୍ତ ଅଛି, ଦୈର୍ଘ୍ୟ ଦେଇଛି ଏବଂ ପ୍ରସ୍ଥ ପଚାରିଛି। ମନେ ରଖ ପିଲାମାନେ, ଯଦି ଏଇଭଳି ପ୍ରଶ୍ନ ରହିଥାଏ, ଆୟତ ଚିତ୍ର ପରିସୀମା ଦେଇଥାଏ, ଦୈର୍ଘ୍ୟ ଦେଇଥାଏ ଏବଂ ପ୍ରଶ୍ନ ବା ପ୍ରଶ୍ନରେ ପ୍ରସ୍ଥ ପଚାରିଥାଏ, ତାହେଲେ ଆମେ କିପରି ବାହାର କରିବା? ମନେ ରଖ, ଠିକ ଅଛି, ଆମେ କିପରି ନିର୍ଣ୍ଣୟ କରିବା ନା ଆମେ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ଗୋଟେ ସୂତ୍ର ପ୍ରୟୋଗ କରିବା। ତାହେଲେ ସେ ସୂତ୍ରଟି କ'ଣ ରହୁଛି ଦେଖିବା। ତାହେଲେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପରିସୀମା ଦେଇଛି, ପ୍ରସ୍ଥ ପଚାରିଛି। ତେଣୁ ପ୍ରସ୍ଥ ଆମେ କିପରି ନିର୍ଣ୍ଣୟ କରିବା ନା ଆମେ ପରିସୀମାକୁ ଦୁଇରେ ଭାଗ କରିଦେବା ଏବଂ ଯେତିକି ଉତ୍ତର ବାହାରିଲା ସେଥିରୁ ଦୈର୍ଘ୍ୟଟିକୁ ଫେଡ଼ି ଦେବା। ଠିକ ଅଛି, ତେଣୁ ଆର ସୂତ୍ରଟି ଯଦି ଆମେ ଲେଖିବା, ପରିସୀମା ହରଣ ଦୁଇ ଫେଡ଼ାଣ ଦୈର୍ଘ୍ୟ। ଠିକ ଅଛି, ଫେଡ଼ାଣ କ'ଣ? ଦୈର୍ଘ୍ୟ। ତାହେଲେ ପରିସୀମା କେତେ ଦେଇଥିଲା ଆମକୁ? ପରିସୀମା ଦେଇଥିଲା 144 ସେଣ୍ଟିମିଟର। ଆକୁ ଆମେ ଦୁଇରେ ଭାଗ କରିଦେବା ଏବଂ ଯେତିକି ଉତ୍ତର ବାହାରିବ, ଦୈର୍ଘ୍ୟ ଯୋଉ ଆମକୁ 56 ସେଣ୍ଟିମିଟର ଥିଲା, ଆମେ ଫେଡ଼ିଦେବା। ତାହେଲେ 144 ଯଦି ଆମେ ଦୁଇରେ ପିଲାମାନେ ଭାଗ କରିବା, ତାହେଲେ 144 ଦୁଇରେ ଭାଗ କଲେ ଦୁଇ ସତା 14 ଏବଂ ଦୁଇ ଦୁଗୁଣେ ଚାରି, 72। 72ରୁ ଆମେ ଯଦି 56 ଫେଡ଼ି ଦବା, ତାହେଲେ ଆମେ ପାଇଯିବା, ପ୍ରସ୍ଥ ପାଇଯିବା। ତାହେଲେ 12ରୁ ଛଅ ଗଲେ ଛଅ, ଏଠାରେ ରହିଲା ଛଅ, ଛଅରୁ ପାଞ୍ଚ ଗଲେ ଏକ। ଠିକ ଅଛି, ତାହେଲେ ଆମେ କେତେ ପାଇଲେ? 16 ସେଣ୍ଟିମିଟର ପାଇଲେ। ପ୍ରସ୍ଥ ବର୍ତ୍ତମାନ ଆମର ବାହାରିଗଲା 16 ସେଣ୍ଟିମିଟର। ଠିକ ଅଛି, ତାହେଲେ ଅପସନ ଗୁଡ଼ିକ ଚେକ୍ କରିବା, କେଉଁ ଅପସନ ଠିକ ଉତ୍ତର ହେଉଛି। ଅପସନ ଏ ରହିଛି 32 ସେଣ୍ଟିମିଟର, ଅପସନ ବି ରହିଛି 8 ସେଣ୍ଟିମିଟର, ଅପସନ ସି ରହିଛି 26 ସେଣ୍ଟିମିଟର, ଅପସନ ଡି ରହିଛି 16 ସେଣ୍ଟିମିଟର। ଠିକ ଅଛି, 16 ଇଏ 56 ଆମେ ମିଶେଇ ଦେବା। 16ରେ 56 ଯଦି ଆମେ ମିଶେଇବା ପିଲାମାନେ, ହେଇଯିବ 72। 72 ଦୁଗୁଣେ 144 ସେମି। ତେଣୁ ଡି ନମ୍ବର ଅପସନଟି କରେକ୍ଟ ଆନ୍ସର, 16 ସେମି। ଠିକ ଅଛି, ତାହେଲେ ଆୟତଚିତ୍ର ପରିସୀମା ଦେଇଥିବ, ଦୈର୍ଘ୍ୟ ଦେଇଥିବ, ପ୍ରସ୍ଥ କିପରି ନିର୍ଣ୍ଣୟ କରିବା ନା ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି ହେଲା ପରିସୀମା ହରଣ ଦୁଇ ଫେଡ଼ାଣ ଦୈର୍ଘ୍ୟ। ଓକେ, ଇଏ ଥିଲା 7 ନମ୍ବର କ୍ୱେଶ୍ଚିନ୍। ଦେନ୍ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା ପିଲାମାନେ। ଯେ 8 ନମ୍ବର କ୍ୱେଶ୍ଚିନ୍ଟି ରହିଛି ପିଲାମାନେ ଯେ ଗୋଟିଏ ବର୍ଗଚିତ୍ରର ପରିସୀମା 66 ସେମି ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଠିକ ଅଛି। ବର୍ତ୍ତମାନ ଆମକୁ ବର୍ଗକ୍ଷେତ୍ରର ପରିସୀମା ଦେଇଛି, ବାହୁ ପଚାରିଛି। ବାହୁ ଦଉଥିଲା, ପରିସୀମା ଆମେ ନିର୍ଣ୍ଣୟ କରୁଥିଲେ। କିନ୍ତୁ ଏଠାରେ ଆମକୁ ପରିସୀମା ଦଉଛି ଆଉ ବାହୁ ପଚାରୁଛି ପ୍ରଶ୍ନରେ। ଠିକ ଅଛି। ତେଣୁ ବାହୁ ପାଇବାକୁ ହେଲେ ପିଲାମାନେ କ'ଣ କରିବା ପାଇଁ ମଧ୍ୟ ଗୋଟେ ସୂତ୍ର ରହିଛି। ଯେହେତୁ ବର୍ଗକ୍ଷେତ୍ରର ଚାରୋଟି ଯାକ ବାହୁ ସମାନ, ତେଣୁ ଆମେ କ'ଣ କରିବା ନା ବାହୁ ପାଇବା ପାଇଁ କ'ଣ କରିବା ନା ପରିସୀମାକୁ ଆମେ ଚାରିରେ ଭାଗ କରିଦେବା। ଠିକ ଅଛି। ତେଣୁ ପରିସୀମା ବିଭକ୍ତ ଚାରି। ତାହେଲେ ପରିସୀମା କେତେ ଅଛି ଆମର ନା 66 ସେଣ୍ଟିମିଟର। ଯଦି ଆମେ 66 ସେଣ୍ଟିମିଟରକୁ ଚାରିରେ ଭାଗ କରିବା, ତାହେଲେ କେତେ ଆସୁଛି ଦେଖିଦେବା। ଆମେ ଏଠି ହରଣ କରିଦେବା। 66କୁ ଆମେ ଏଠାରେ ଚାରିରେ ଭାଗ କରିବା, ତାହେଲେ ଚାରି କେ ଚାରି ଯିବ ପିଲାମାନେ। ତାପରେ ଛଅରୁ ଚାରି ଗଲେ ଦୁଇ, ଓହ୍ଲେଇଲା ଛଅ, 26 ହେଲା। ତେଣୁ ଚାରିକ ପଣିକାରେ 26 କୋଉଠି ଅଛି ଦେଖିବା। ଚାରି ଷୋହକ ନବା। ଚାରି ଷୋହକ କେତେ ଯିବ ନା 24। ବର୍ତ୍ତମାନ ଛଅରୁ ଚାରି ଗଲେ ବଳିଲା ଦୁଇ। ଠିକ ଅଛି। ଏଠି ଗୋଟେ ଦଶମିକଟେ ଦବା ଆମେ। ଦଶମିକଟେ ଯୋଉ 16 ହେଲା, ଏଠି ଗୋଟେ ଦଶମିକଟେ ଦବା। ଦଶମିକଟେ ଦେଇକି ଗୋଟେ ଶୂନ୍ୟଟେ ପକାଇବା। ତେଣୁ ଚାରି ପଞ୍ଚା ପଡ଼ିଯିବ 20। ଠିକ ଅଛି। ଚାରି ପଞ୍ଚା 20। ତାହେଲେ ଉତ୍ତର କେତେ ଆସିଗଲା ଆମର? ଉତ୍ତର ଆସିଗଲା ଆମର ପିଲାମାନେ 16.5 ସେଣ୍ଟିମିଟର। ଠିକ ଅଛି। 16.5 ସେଣ୍ଟିମିଟର ଉତ୍ତର ଆସିଗଲା। ଠିକ ଅଛି। ତାହେଲେ ଅପସନ୍ ଯଦି ଦେଖିବା, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ବର୍ଗଚିତ୍ରର ପରିସୀମା ଦେଇଛି, ବାହୁ ପଚାରିଛି। ତାହେଲେ କିପରି ବାହାରିବ? ପରିସୀମା ବିଭକ୍ତ ଚାରି। ଅର୍ଥାତ୍ ପରିସୀମାକୁ ଯଦି ଆମେ ଚାରିରେ ଭାଗ କରିଦେବା, ତାହେଲେ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପାଇଯିବା। ତାହେଲେ ଅପସନ୍ ଏ ହେଉଛି ଏହାର ସଠିକ ଆନ୍ସର। ଠିକ ଅଛି ପିଲାମାନେ, ଇଏ ଥିଲା 8 ନମ୍ବର କ୍ୱେଶ୍ଚିନ୍। ଦେନ୍ ପିଲାମାନେ, ଆମେ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତାପରେ ପିଲାମାନେ, 9 ନମ୍ବର ବା 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ ପିଲାମାନେ, ଏଠାରେ ଗୋଟେ ଚିତ୍ର ଦେଇଛି, ଦେଖିପାରୁଛ? କ କ ଖ ଗ ଘ ଚିତ୍ରଟି ଦେଇଛି। ଏଇ ଯୋଉ ପାର୍ଶ୍ୱସ୍ଥ ଚିତ୍ର ଦେଇଛି, ଏଠାରେ କ ଖ ବାହୁଟିର ଦୈର୍ଘ୍ୟ ହେଉଛି 7 ସେମି। ଏ ଯୋଉ ଉପର ବାହୁଟି ଦେଖୁଛ, କ ଖ ବାହୁ, ଏ କ ଖ ବାହୁଟିର ଦୈର୍ଘ୍ୟ ହେଉଛି ଆମର କ'ଣ ନା 7 ସେମି। ଠିକ ଅଛି। କ ଖ ବାହୁଟିର ଦୈର୍ଘ୍ୟ। ଆଉ ଯୋଉ ଖ ଗ ଦେଖୁଛ, ଇଏ ତ କ ଖ ଥିଲା, ତାପରେ ଖ ଗ, ସରି, ଘ ଗ। ଠିକ ଅଛି। ଏ ଯୋଉ ଘ ଆଉ ଗ, ଏଇ ଯୋଉ ତଳ ବାହୁଟି ଦେଖୁଛ, ଆର ଦୈର୍ଘ୍ୟ ଦଉଛି 17 ସେଣ୍ଟିମିଟର ଏବଂ ଚିତ୍ରଟିର ମୋଟ ପରିସୀମା ହେଉଛି 34 ସେଣ୍ଟିମିଟର। ଟୋଟାଲ ଯୋଉ ବାହୁ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି ବା ପରିସୀମା ହେଉଛି 34 ସେଣ୍ଟିମିଟର। ଏବଂ ସେ ପ୍ରଶ୍ନ କହୁଛି ଯେ କ ଘ ସାଙ୍ଗରେ ଖ ଗ ସମାନ। ଠିକ ଅଛି। ଯୋଉ କ ଘ ଏ ବାହୁଟି ଦେଖୁଛେ ଏବଂ ଖ ଗ ଯେଉଁ ଏ ସାଇଡରେ ଏ ବାହୁଟି ଦେଖୁଛେ, ଏ ବାହୁ ସାଙ୍ଗରେ ଏ ବାହୁଟି ସମାନ। ଠିକ ଅଛି। ଓକେ। ତାହେଲେ ଖ ଗ ବାହୁର ଦୈର୍ଘ୍ୟ କେତେ ଆମକୁ ପଚାରିଛି। ଠିକ ଅଛି। ଆମେ କ'ଣ କରିବା ପିଲାମାନେ ନା ଆମକୁ ଯୋଉ ଏ କ ଖ ଆଉ ଖ ଗ, ସରି, ଘ ଗ, ଠିକ ଅଛି, କ ଖ ଆଉ ଘ ଗ, ଏ ଯୋଉ ବାହୁ ଦିଟା ଦେଇଛି, ଏ ବାହୁ ଦିଟାକୁ ଆମେ ମିଶେଇ ଦବା ଯେ 17 ଇଏ ସାତ, 17 ସାତ କେତେ ହେଇଯାଉଛି ନା 17ରେ ଆମେ ଯଦି ସାତ ମିଶେଇ ଦବା, ତାହେଲେ ସାତ ସାତ 14, ଚାରି ଏକ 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 ଦୁଇ, 24 ସେଣ୍ଟିମିଟର ହେଇଗଲା। ଠିକ ଅଛି। ଏବଂ ଆମେ 34 ସେଣ୍ଟିମିଟରରୁ 24 ସେଣ୍ଟିମିଟରକୁ ଫେଡ଼ିଦେବା, କାରଣ ପରିସୀମା ହେଉଛି ଆମର ମୋଟ 34 ସେଣ୍ଟିମିଟର। ସେଥିରୁ ଆମେ 24 ସେଣ୍ଟିମିଟର ଫେଡ଼ିଦେବା। ତାହେଲେ ଚାରିରୁ ଚାରି ଗଲେ ଶୂନ, ତିନିରୁ ଦୁଇ ଗଲେ ଏକ, ଆଉ ରହିଲା କେତେ? ଆଉ ରହିଲା 10 ସେଣ୍ଟିମିଟର। ଅର୍ଥାତ ଏଇ ଯୋଉ କ ଘ ଏ ବାହୁଟି ଦେଖୁଛେ ଆଉ ଯୋଉ ଖ ଗ ଏ ବାହୁଟି ଦେଖୁଛେ, ଏ ଦିଟା ଯାକ ବାହୁର ସମଷ୍ଟି ହେଉଛି 10 ସେଣ୍ଟିମିଟର। ତାହେଲେ ଯଦି ଦିଟା ଯାକ ବାହୁ 10 ସେଣ୍ଟିମିଟର ହେଲା, ତାହେଲେ ଆମେ ଗୋଟେ ବାହୁର ଦୈର୍ଘ୍ୟ କେତେ ପାଇବା ନା 10କୁ ଯଦି ଆମେ ଦୁଇରେ ଭାଗ କରିଦେବା, ତାହେଲେ 5 ସେଣ୍ଟିମିଟର ପାଇବା। ଠିକ ଅଛି। ତେଣୁ ଅପସନ୍ ଏ ହେଉଛି ଏଠାରେ ସଠିକ ଆନ୍ସର। ଖ ଗ ହେଇଯିବ 5 ସେଣ୍ଟିମିଟର। ବୁଝିହେଲା ତ? ଆମେ କ'ଣ କଲେ? ଯୋଉ କ ଆଉ ଖ ଉପର ବାହୁଟି ଏଠି ଦେଖୁଛ ଆଉ ଯୋଉ ଦଉଛି ଆମର ଘ ଆଉ ଗ ତଳ ବାହୁଟି, ଏ ଦିଟା ଯାକ ବାହୁର ଦୈର୍ଘ୍ୟ ଦେଇଥିଲା, ଗୋଟେ 7 ଆଉ ଗୋଟେ 17। ମିଶେଇ ଦେଲେ, 17ରେ 7 ମିଶେଇ ଦେଲେ ହେଲା 24 ସେଣ୍ଟିମିଟର। କିନ୍ତୁ ଏଠାରେ ଆମକୁ ଏଇ ଟୋଟାଲ ଚିତ୍ରଟିର ପରିସୀମା ଦେଇଥିଲା 34 ସେଣ୍ଟିମିଟର। ଆମେ କ'ଣ କଲେ ନା 34 ସେଣ୍ଟିମିଟରରୁ 24 ସେଣ୍ଟିମିଟର ଫେଡ଼ି ଦେଲେ ବା ବିୟୋଗ କରିଦେଲେ। ଆଉ ରହିଲା କେତେ? 10 ସେଣ୍ଟିମିଟର। 10 ସେଣ୍ଟିମିଟରକୁ ଦିଟା ବାହୁ ଯେହେତୁ, ଦୁଇରେ ଭାଗ କରିଦେଲେ ଆମେ ପାଇଗଲେ 5 ସେଣ୍ଟିମିଟର। ଠିକ ଅଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ଆମେ ପିଲାମାନେ 10 ନମ୍ବରଟି ଦେଖିବା। ଠିକ ଅଛି, 10 ନମ୍ବର ପ୍ରଶ୍ନଟି କ'ଣ ରହିଛି ଯେ 10 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ରହିଛି 17 ମିଟର ଆଉ ପ୍ରସ୍ଥ ରହିଛି 8 ମିଟର। ଏହାର ଚାରିପଟେ କେତେ ଥର ବୁଲିଲେ ମୋଟ 1 କିମି ବାଟ ଅତିକ୍ରମ ହେବ? ଠିକ ଅଛି, ତାର ଚାରିପଟେ ବୁଲିବା ଅର୍ଥ ପିଲାମାନେ, ଆୟତ କ୍ଷେତ୍ରଟିର ଆମେ ପରିସୀମା ନିର୍ଣ୍ଣୟ କରିବା। ଓକେ, ଦୈର୍ଘ୍ୟ ଅଛି 17, ପ୍ରସ୍ଥ ଅଛି ବା 8। ତାହେଲେ ବର୍ତ୍ତମାନ ଆମେ ଏଠାରେ ପରିସୀମା ନିର୍ଣ୍ଣୟ କରିବା। ତାହେଲେ ଆୟତ କ୍ଷେତ୍ରର ପରିସୀମା ସୂତ୍ରଟି କ'ଣ ନା ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଦୁଇକୁ ଦୁଇ ଲେଖିବା। ଦୈର୍ଘ୍ୟ ଜାଗାରେ ଆମେ ନେବା କେତେ ନା 17, ମିଶାଣ ପ୍ରସ୍ଥ ଜାଗାରେ କେତେ ନେବା ନା 8। ଠିକ ଅଛି, ମିଶେଇ ଦବା ତାହେଲେ ଏବଂ ଦୁଇରେ ଗୁଣି ଦବା। ଦୁଇ ଗୁଣନ 17ରେ 8 ମିଶେଇ ଦେଲେ କେତେ ହେଲା ନା 25। 17 8 25 ମିଟର। ତାହେଲେ 25 ଦୁଗୁଣେ କେତେ ହେଲା ପିଲାମାନେ ନା 50 ମିଟର। ଅର୍ଥାତ ଯଦି ଏହାର ଚାରିପଟେ ଥରେ ଜଣେ ବୁଲିବ, ତାହେଲେ 50 ମିଟର ବାଟ ଅତିକ୍ରମ କରିବ। କିନ୍ତୁ ସେ କହିଛି କ'ଣ ପ୍ରଶ୍ନରେ? 1 କିମି ବାଟ ଅତିକ୍ରମ କରିବ କେତେ ଥର ବୁଲିଲେ। ତାପରେ ଆମେ ଜାଣିବା ପିଲାମାନେ, 1 କିମି କେତେ ମିଟର? ଠିକ ଅଛି, 1 କିମି ଅର୍ଥାତ 1 କିଲୋମିଟର କେତେ ମିଟର ନା 1 କିଲୋମିଟର ହେଉଛି ଆମର 1000 ମିଟର। ତାହେଲେ ବର୍ତ୍ତମାନ ଆମେ 1000କୁ କ'ଣ କରିବା ନା ଯୋଉ 50ରେ ଭାଗ କରିଦେବା। ତାହେଲେ ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେବା। ତାପରେ ପାଞ୍ଚକ ପଣିକାରେ କାଟିଦେବା। ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଗୁଣେ 10, 10, ଏଠାରେ ଗୋଟେ ଶୂନ, 20। ତେଣୁ 20 ଥର ଆମେ ବା 1 କିମି ବାଟ ଅତିକ୍ରମ କରିବାକୁ ହେଲେ ଆମକୁ 20 ଥର ଅତି ମାନେ ବୁଲିବାକୁ ପଡ଼ିବ। ତେଣୁ ଅପସନ୍ ସି ହେଉଛି ଏହାର ସଠିକ ଆନ୍ସର। ବୁଝିବାକୁ ଚେଷ୍ଟା କର ପିଲାମାନେ ଭଲ ଭାବରେ। ଆୟତ କ୍ଷେତ୍ରର ଦୈର୍ଘ୍ୟ ଅଛି 17 ମିଟର, ପ୍ରସ୍ଥ ଅଛି 8 ମିଟର। ପରିସୀମା ବାହାରିଗଲା କେତେ ନା 17 ଇଏ 8, 25। ପରିସୀମା ସୂତ୍ର ଅନୁସାରେ ଦୁଇ ଗୁଣନ କରିଦେଲେ 25 ଦୁଗୁଣେ 50 ମିଟର ହେଇଗଲା ପରିସୀମା। ଅର୍ଥାତ୍ ଯଦି ଜଣେ ଥରେ ବୁଲିବ, ତାହେଲେ 50 ମିଟର ବାଟ ଅତିକ୍ରମ କରିବ। କିନ୍ତୁ ସେ ପ୍ରଶ୍ନରେ ଦେଇଛି 1 କିଲୋମିଟର ବାଟ ଅତିକ୍ରମ କରିବା ପାଇଁ। ତାହେଲେ 1 କିଲୋମିଟର ପିଲାମାନେ ହେଉଛି 1000 ମିଟର। ତାହେଲେ ଯଦି ଆମେ 1000କୁ 50ରେ ଭାଗ କରିଦେବା, ତାହେଲେ ଆମର କେତେ ବାହାରିଗଲା ନା 20। ଠିକ ଅଛି, 50 ଦୁଗୁଣେ, 50କୁ 20ରେ ଗୁଣନ କରିଦେଲେ ଆମେ ଜାଣିବା 1000 ମିଟର। ଅର୍ଥାତ 20 ଥର ବୁଲିଲେ ସେ 1 କିମି ବାଟ ଅତିକ୍ରମ କରିବ। ତେଣୁ ଅପସନ୍ ସି ହେଉଛି ଏହାର ସଠିକ ଆନ୍ସର। ଠିକ ଅଛି ପିଲାମାନେ, ତେଣୁ ପିଲାମାନେ, ଆମେ ଭିଡ଼ିଓଟିକୁ ଆଉ ଅଧିକ ଲଙ୍ଗ କରିବା ନାହିଁ। ଏ ଥିଲା ଆମର 10ଟି ମାତ୍ର ପ୍ରଶ୍ନ। ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି ବା ଲଙ୍ଗ ହେଇଯାଉଛି। ତେଣୁ ପିଲାମାନେ, ଆଉ ଆମେ ଅଧିକ ଲଙ୍ଗ ନ କରି ଏ ଭିଡ଼ିଓଟିକୁ ଆଜି ଏତିକିରେ ସମାପ୍ତ କରିବା। ଠିକ ଅଛି, ଯଦି ପିଲାମାନେ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ ଅଛି, ତେଣୁ ଦେଖା ହେବା ଏହି ବିଷୟର ଆଉ କିଛି ପ୍ରଶ୍ନ ନେଇ ଆସିବା ନେକ୍ସଟ ପାର୍ଟରେ ବା ପାର୍ଟ 2ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଓକେ।